ଡବାଗାଡ଼ିଆ ହାଟ। ଏହା ଖୁଣ୍ଟୁଣି ସ୍ଥିତ ରାଧାକିଶୋରପୁର ପଞ୍ଚାୟତ ଅଧୀନରେ ଅବସ୍ଥିତ। ଏହା ଏକ ଆଦିବାସୀ ହାଟ ଏବଂ ଏହି ହାଟରେ ଦେଖନ୍ତୁ ବିଭିନ୍ନ ପ୍ରକାର ଜିନିଷ ମିଳେ, ଯେପରିକି ସବୁ ପ୍ରକାର ମଞ୍ଜି, ପନିପରିବା ଏବଂ ସମସ୍ତ ସାମଗ୍ରୀ ମିଳେ। ଦେଖନ୍ତୁ କିଭଳି ବାଇଗଣ, ଆଳୁ, ସବୁ ଜିନିଷ ପନିପରିବା ମିଳେ। ଆଉ ଏଠାରେ ପ୍ରତ୍ୟେକ ଗୁରୁବାର ଦିନ 3ଟାରୁ ବଜାର ଆରମ୍ଭ ହୁଏ। ଏ ବଜାରରେ ଦେଖନ୍ତୁ ସମସ୍ତ ପ୍ରକାର ସାମଗ୍ରୀ, ଘରୋଇ ଉପକରଣ ମିଳେ। ଆଉ ଯାହାର ଯାହା ଦରକାର ଆସିକି ଏଠି ନେଇଯାଆନ୍ତୁ। ପ୍ରତ୍ୟେକ ଗୁରୁବାରରେ ହାଟ ଲାଗେ ଏବଂ ଏଠାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବି ମିଳେ। ତ ଦେଖନ୍ତୁ ସବୁ ପ୍ରକାର ଆଇଟମ୍, ଯେମିତିକି ବରା, ପିଆଜି, ଆଳୁଚପ, ଘୁଗୁନି, ଉଖୁଡ଼ା ଗୋଡ଼, ପରାଟ, କଲିଜା।